ସମସ୍ତିକି ସୁପ୍ରଭାତ। ଭଲ ଅଛ? ଖାଇକି ଆସିଛ? ଆମେ ସେଦିନ 1 2 ମଗେଇଥିଲେ, ଆଜି ଆମେ 5 ଠୁ 1 ଯାଏଁ ଶିଖିବା। ଶିଖିବା? କହିଲେ ଏବେ କେତେ ଆଙ୍ଗୁଠି ଅଛି? 5। ଏବେ କେତେଟା? 4। 5 ରେ 1 ଗଲେ କେତେ? 4। ଏବେ କେତେଟା ଅଛି? 4 ରେ 1 ଗଲେ କେତେ? 3। ଏବେ କେତେଟା ଅଛି କହିଲ? 3 ରେ 1 ଗଲେ 2। ଏବେ କେତେଟା ଅଛି? 1। 2 ରେ 1 ଗଲେ କେତେ? 1। ଆମେ ଏବେ ଗୀତ ଶିଖିବା। ଗୀତ ଶିଖିବା। ମୁଁ ଗାଇବି ତ ମୋ ପାଳି ଧରିବ। 5ଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି। ବିରି ଖାଇ ଜଣେ ବି ଗଲା, ଆଉ ରହିଲେ 4। 4ଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା, ଆଉ ରହିଲେ 3। 3ଟି ଥିଲେ ମୂଷା ଛୁଆ, ଖାଉଥିଲେ ଦହି। ଦହି ଖାଇ ଜଣେ ବି ଗଲା, ଆଉ ରହିଲେ 2। 2ଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍। କେକ୍ ଖାଇ ଜଣେ ବି ଗଲା, ଆଉ ରହିଲା 1। ଗୋଟିଏ ଥିଲେ ମୂଷା ଛୁଆ, ଖାଉଥିଲା ଧାନ। ଧାନ ଖାଇ ସିଏ ବି ଗଲା, ଆଉ ରହିଲା 0। ହଉ, ତାଳି ମାରିଦେଲ।